हेलो, मैं हूँ मोजेस आपके साथ। आप देख रही है स्वराज यूट्यूब चैनल। थैंक यू वेरी सो मच। आपणको साथीरे दुखरे सुखरे वर्षा हो शीत बसंत सबु समय रे सबु परिस्थिति रे। तो चलिए शुरू करेंगे आज की शाम आपकी नाम और आज का दिन मेरे नाम रे। तो भाई माने आसीची मु नुआ हाफ्स माइनिंग करिबा निमंते। आपण जदि घरे बसी आपण मान जदि संपूर्ण फ्री रे बिटकॉइन बा करेंसी ଏହିପରି ମୁଦ୍ରା ଯଦି ଏର୍ନିଂ କରିବା ପାଇଁ ଚାହୁଁଛନ୍ତି ଡିଜିଟାଲ କରେନ୍ସି, ତାହେଲେ ମୋର ଚ୍ୟାନେଲକୁ ପ୍ରଥମେ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଘରେ ବସି ଆପଣଙ୍କ ମୋବାଇଲରେ 24 ଘଣ୍ଟାକୁ ଥରେ ମାଇନିଂ କରନ୍ତୁ ଏଇ ଆପ୍ସର କି ବା ଏଇ ୱେବସାଇଟ୍ର କି। ତେଣୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ପାଆନ୍ତୁ ଏବଂ डिजिटल करेंसी माइनिंग करंतु। तो चलिए शुरू करेंगे वो डिजिटल करेंसी किपरि काम करुछि एवं मो केते अर्निंग करिछि। प्रथमे मो डिस्क्रिप्शन रे मोर लिंक रे मोर चैनल नेम एंड डिस्क्रिप्शन मोर लिंक अछि, सेठी जाई क्लिक करंतु एंड जॉइन ए जांतु। चलंतु मो बीसीएल करेंसी बिटकॉइन लेजेंड बीसीएल करेंसी विषय रे कहबा ପାଇଁ चाहूछन। ଆପଣ କିପରି अर्निंग करिवे, किपरि माइनिंग करिवे। देखंतु प्रथम जिनस होची आपण माने एई जो बीसीएल कॉइन मो ठारे अछि 780 टा अछि। तेणु आपण माने भी अर्निंग करि परिवे 24 घंटा को तोरे क्लेम करी वा क्लिक करी। तो चलंतु मु आपण मानकु देखुची 24 घंटा को तोरे आपण माने क्लिक करिवे। आपण माने मिडिल रे क्लिक करिवे, 24 घंटा को तोरे क्लिक करिवे। मिडिल जेतबेले क्लिक करिवे आपणकर माइनिंग स्टार्ट हो। पुणी मोर अछि 17 घंटा परे पूरे माइनिंग अछि। 17 घंटा परे मु क्लिक करिवी एवं माइनिंग हेबो। जदि आपण एपरि फ्री रे एयर ड्रॉप पाइबा ପାଇଁ ଚାହୁଁଛନ୍ତି ତାହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମୁଁ ଦେଖେଇବି ଆପଣ ମାନେ ଏयर ଡ୍ରପ୍ ଏଣ୍ଡିଂ ଡେଟ୍ କେବେ ଅଛି। ଆଉ କେବଳ 2 ଦିନ ଅଛି। এই 2 ଦିନ ମଧ୍ୟରେ ଆପଣମାନେ ଜଏନିଂ ହୁଅନ୍ତୁ ଏବଂ ମୋର ଡିସ୍କ୍ରିପ୍ସନର ଲିଙ୍କ୍ ଅଛି, ମୋର ରେଫରରେ ଜଏନିଂ ହୁଅନ୍ତୁ ଏବଂ ଅନ୍ୟକୁ ବି ରେଫର କରନ୍ତୁ। ଆପଣମାନେ ଫ୍ରିରେ अर्निंग କରିପାରିବେ। ବର୍ତ୍ତମାନ ଆଉ କେବଳ 2 ଦିନ ଅଛି, ତେଣୁ এই 2 ଦିନ ମଧ୍ୟରେ ଆପଣମାନେ ଜଏନ୍ ହୁଅନ୍ତୁ। BCL କଏନ୍ ଆପଣମାନେ କଲେକ୍ଟ କରନ୍ତୁ। थैंक यू। BCL कॉइन आपण कलेक्ट करंतु। यार मूल्य केते चलंतु मु आपण मानकु देखिबी। ए जो 3 डॉट अछि आपण ए 3 डॉट रे क्लिक करिवे। ए जो 3 डॉट अछि ए 3 डॉट रे आपण क्लिक करंतु एवं जानि परिबे आरो मूल्य केते अछि। तो चलिए शुरू करेंगे। आपण 3 डॉट क्लिक कला परे देखंतु मोर एटा संपूर्ण पेजटा देखंतु मोर बर्तन अप्रूव हेछि 606 अप्रूव हेछि एवं गोटे बीसीएल रो मूल्य आपण माने देखि पारुछंती। गोटे बीसीएल रो मूल्य 0.075 मो पाखरे 606 टा अछि। 606 मो पाखरे अछि कॉइन। तेणु आपण माने भी फ्री रे किपर अर्निंग करि परिबे। देखंतु एडा अछि मोर नीतिदिन अर्निंग केते 7.5 बीसीएल मु दिन को कलेक्ट କରିପାରୁଛି। ତେଣୁ ଆପଣମାନେ ବି କଲେକ୍ଟ କରିପାରିବେ। ଏଇଟା ହେଉଛି ମୋର ମାଇନିଂ ସେକ୍ଟର। ଦିନକୁ କେତେ ମୁଁ ସେକ୍ଟର କରିପାରୁଛି ଅଲରେଡ଼ି ଦେଖନ୍ତୁ। ଡେଟ୍ ବି ଲେଖା ହେଇଛି 24/2/2022। ଅଲରେଡ଼ି ଡେଟ୍ ବି ଆପଣମାନେ ଦେଖିପାରନ୍ତି। ପ୍ରତ୍ୟେକ ଡେଟ୍ରେ କ'ଣ କ'ଣ ରହିଛି ଏଇଟା ହେଉଛି ମୋର ପ୍ରତ୍ୟେକ ଦିନର ମାଇନିଂ। ତେଣୁ ଆପଣମାନେ ବି ମାଇନିଂ କରିପାରିବେ ଏବଂ ଜଣଙ୍କୁ ରେଫର ଦେଇପାରିବେ। ଦେଖନ୍ତୁ ଏ ପ୍ରତ୍ୟେକ ମୋର ଏଇଟା ହେଉଛି ମାଇନିଂ ସେକ୍ଟର। କେଉଁ ଦିନ 15ଟା ହେଲା, କେଉଁ ଦିନ 15ଟା ହେଲା। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୋର ମାଇନିଂ। ଏବଂ ଏବେ ତଳକୁ ଯେତେବେଳେ ଯାଉଛନ୍ତି ଆପଣ ଦେଖନ୍ତୁ ମୁଁ ଦିନକୁ 50ଟା ବି अर्निंग କରିପାରିଥିଲି ସେ ସମୟରେ। ଆପଣମାନେ ବି କରିପାରିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାଇନିଂ ସେକ୍ଟରଟା ଫ୍ରିରେ ଆପଣମାନେ କେୱାଇସି ବି ଅଛି। କେୱାଇସି କରିବା ଦରକାର, ଅନେକ ପ୍ରକାର ଅଛି। ତେଣୁ ଆପଣମାନେ ଏ ଯେଉଁ କଏନ୍କୁ ଯଦି ଆପଣମାନେ ନିଜ ମୋବାଇଲରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ଏ ସମସ୍ତ ପ୍ରକାର ମୋର ଡିସ୍କ୍ରିପ୍ସନରେ କ୍ଲିକ୍ କରନ୍ତୁ ଏବଂ ଜଏନିଂ ହୁଅନ୍ତୁ। ଦେଖନ୍ତୁ ମୋର ଟିମ୍ ବି ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୋର ମାଇନିଂ ଟିମ୍। କିପରି ମାଇନିଂ କରିବେ ସମ୍ପୂର୍ଣ୍ଣ ଶୋ କରୁଛି। ସେଟିଂକୁ ଆପଣମାନେ ଯାଇପାରିବେ। ମୋର ପ୍ରୋଫାଇଲ୍ଟା ହେଉଛି ଏଇଟା। ମୋର ପ୍ରୋଫାଇଲ୍ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ ଏଇଠି ଲେଖା ହେଇଛି ସବୁକିଛି। ତେଣୁ ଆପଣମାନେ ଯଦି ଫ୍ରିରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି ତ
ଚାଲନ୍ତୁ ମୋର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଅଛି ସେଇଠି ଯାଇ କ୍ଲିକ୍ କରନ୍ତୁ ଏବଂ ମୋ ରେଫରରେ ଜଏନ୍ ହୁଅନ୍ତୁ ଏବଂ BCL କଏନ୍ କଲେକ୍ଟ କରନ୍ତୁ। ଥ୍ୟାଙ୍କ ୟୁ ଭେରି ସୋ ମଚ୍। ଆଇ ଲଭ୍ ୟୁ। ଗୁଡ୍ ନାଇଟ୍ ଆଣ୍ଡ ଗୁଡ୍ ବାଏ।